ଏତେ ଦିନର ସ୍ୱପ୍ନ ଆଜି ପୂରଣ ହେଲା, ହାତରେ ପହଞ୍ଚିଗଲା ୟୁଟ୍ୟୁବ୍ ପେମେଣ୍ଟ ବୋଲି ଭାବୁଛନ୍ତି କି? ଏଇଟା ଭୁଲ ଭାବୁଛନ୍ତି। ଆପଣଙ୍କର ଆଉ ଟିକେ ଅଧିକା ଭଲ ପାଇବା ହେଲେ ଏଇଟା ବି ସତ ହେଇଯିବ କେବେ। ଚାଲନ୍ତୁ, ସେଇ ଦୁଃଖରେ ପିଇଦେବା ନିଶା ମ୍ୟାଡ଼ାମଙ୍କ ହାତରୁ ଗୋଟିଏ କପ୍ ଚା। ନିଶା ମ୍ୟାଡ଼ାମ ପରି ଆଉ କିଏ ହେବ? ସକାଳୁ ସକାଳୁ କପେ ଚା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମତେ ଦେଖିକି ଜାଣିପାରୁଥିବେ ଆମ ଆଡ଼େ କେତେ ଥଣ୍ଡା ହଉଛି। ଯଦି କପେ ଚା ନ ପିଇବେ, ଦିନ ସାରା ଜମା ବି ଗରମ ହେବେନି। ଦେଖନ୍ତୁ ନା, ମୁଁ କପେ ଚାରେ କେମିତି ଗରମ ହେଇ ଫଟାଫଟ ଲାଗି ପଡ଼ିଲି ନିଜ କାମରେ। ଆଉ ନିଶା ମ୍ୟାଡ଼ାମ ଏଇଠି ଜୋରଦାରରେ ଲାଗି ପଡ଼ିଛନ୍ତି ଆମର ମାନେ ପିଠା କରିବା ପାଇଁ ପିଠଉ ପ୍ରସ୍ତୁତିରେ। ତାପରେ ଗାଧେଇ ବାଧେଇକି ଆସିକି ମୁଁ ଚାଲିଲି ଠାକୁର ପୂଜା କରିବାରେ। ଚୀନରୁ ଆସିଥିବା ଏଇ ଧଣିଆ ପତ୍ରକୁ ଟିକେ ଦେଖନ୍ତୁ। ଏଇଠି ଗୋଟେ ପର୍ପଲ କଲର ରହିଛି। ଆପଣଙ୍କ ଘରେ କଣ ଏମିତି ପର୍ପଲ ଧଣିଆ ପତ୍ର ଦେଖାଯାଇଛି? ତାହେଲେ ମତେ କମେଣ୍ଟରେ କହିବେ। ୟୁଟ୍ୟୁବରୁ ସର୍ଚ୍ଚ କରିକି ମୁଁ ଆଜି କରୁଥିଲି ଗୋଟେ ବଢ଼ିଆ ଆଇଟମ୍। ଚାଲନ୍ତୁ, ଆଗକୁ କହିବି ସେଇ ଆଇଟମ୍ର ନାଁ କ'ଣ। ତ ଏଇଠି ବାପାଙ୍କ ପାଇଁ ଖାଇବା ବାଢ଼ି ସାରିବା ପରେ ଆମେ ଦି ଜଣ ବସିଯାଇଥିଲୁ ଖାଇବା ପାଇଁ। ଆଉ ସେଇ ଆଇଟମ୍ର ନାଁ ହେଉଛି ଆଳୁ ବାଟି ବସା। କିନ୍ତୁ ମୁଁ କରିବା ପରେ ହେଇଗଲା ଆଳୁ ବାଟି ଖସା। ଟାଇମ୍ ଆସିକି ସନ୍ଧ୍ୟା 4ଟା ହେଲାଣି, କିନ୍ତୁ ଖରା ଯିବାର ନାଁ ଧରୁନି। ତାପରେ ସବୁ ଡ୍ରେସ୍ ଆଣି ସାରିବା ପରେ ମୁଁ ଖାଇ ଦେଇଥିଲି ଏଠି ଟିକେ ଇପି। ଆଉ ରାତ୍ରି ଭୋଜନ କରିସାରିବା ପରେ ମୁଁ ଲାଗିଯାଇଥିଲି ମୋ କାମରେ, ମାନେ ରୋଷେଇ ରୁମ୍ ସଫା କରୁଥିଲି। ଆଉ ଗୋଟେ ଗୁରୁ ମନ୍ତ୍ର ଶୁଣନ୍ତୁ। ଶୋଇବା ପୂର୍ବରୁ ଖାଆନ୍ତୁ ପାସ୍ ପାସ୍, ଆଉ ଫିଲ୍ କରନ୍ତୁ ସବୁବେଳେ ଖାସ୍ ଖାସ୍। ଆଜି ମିନି ବ୍ଲଗ ଏତିକି। ବାଏ, ଟାଟା।